ବନ୍ଧୁଗଣ, ପୁତ୍ର ବିଯୋଗରେ ଛଟପଟ ହେଉଥିବା ଗାନ୍ଧାରୀ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବାକୁ ଅଗ୍ରସର ହେଲେ, ସେତେବେଳେ ଶ୍ରୀକୃଷ୍ଣ ଶାନ୍ତ ସ୍ୱରରେ କହିଲେ, ମାତେ, ମୁଁ ଶୋକ, ମୋହ ଏବଂ ପୀଡ଼ା ଏସବୁର ଊର୍ଦ୍ଧ୍ୱରେ। ନା ମୋର ବିଜୟର ଗର୍ବ ଅଛି, ନା ପରାଜୟର ବିଷାଦ। ନା ସମ୍ମାନ ମୋତେ ବାନ୍ଧିପାରେ, ନା ଅପମାନ। ନା ଜୀବନ, ନା ମୃତ୍ୟୁ। କୌଣସିରେ ମୁଁ ଆବଦ୍ଧ ନୁହେଁ। ମୁଁ ନା ସତ୍ୟରେ ବନ୍ଧା, ନା ଅସତ୍ୟରେ। କାଳ ଏବଂ ମହାକାଳ ଉଭୟ ମୋର ଅଧୀନ। ମୁଁ ସେମାନଙ୍କ ମାଧ୍ୟମରେ ହିଁ ନିଜର କାର୍ଯ୍ୟ ସିଦ୍ଧ କରାଏ। ହେ ମାତା, ଏହି ଯୁଦ୍ଧ ଅବଶ୍ୟମ୍ଭାବୀ ଥିଲା। ଯେଉଁମାନେ ଚାଲିଗଲେଣି, ସେମାନଙ୍କ ପାଇଁ ବିଳାପ କରନ୍ତୁ ନାହିଁ। ଯେଉଁମାନେ ବଳକା ଅଛନ୍ତି, ସେମାନଙ୍କୁ ସ୍ୱୀକାର କରନ୍ତୁ। ବର୍ତ୍ତମାନକୁ ଆପଣାନ୍ତୁ, କାରଣ ଅତୀତର ଶୋକ ହିଁ ଦୁଃଖର ମୂଳ କାରଣ। କୃଷ୍ଣଙ୍କ କଥା ଶୁଣି ଗାନ୍ଧାରୀ ବିଳାପ କରି କହି ଉଠନ୍ତି, କୃଷ୍ଣ, ତୁମେ ଏସବୁ କହିପାରିବ, କାରଣ ତୁମେ ଜଣେ ମା ନୁହେଁ। ତୁମେ କଣ ଜାଣିବ ଜଣେ ମାର ମମତା କଣ ହୋଇଥାଏ? ତୁମେ କଣ ବୁଝିବ ପୁତ୍ର ଶୋକର ଅସହ୍ୟ ପୀଡ଼ା? ତୁମେ ମୋହ, ତ୍ୟାଗ ଏବଂ ଜ୍ଞାନର କଥା କହୁଛ। ତେବେ ଯାଅ, ନିଜ ମାତା ଦେବକୀଙ୍କୁ ପଚାର ଯେ ପୁତ୍ର ବିଯୋଗ କଣ ହୋଇଥାଏ। ପଚାରିବ ତାଙ୍କୁ କିପରି ଲାଗୁଥିଲା ଯେତେବେଳେ କଂସ ଗୋଟି ଗୋଟି କରି ତାଙ୍କ କଲିଜାର ଖଣ୍ଡଗୁଡ଼ିକୁ ଛଡ଼ାଇ ନେଉଥିଲା, ଯେତେବେଳେ ତାଙ୍କ ସ୍ତନରେ କ୍ଷୀର ଆସୁଥିଲା ଏବଂ କୋଳ ଶୂନ୍ୟ ହୋଇ ଯାଉଥିଲା, ସେତେବେଳେ ତାଙ୍କ ଆତ୍ମା ଉପରେ କଣ ଅନୁଭବ ହେଉଥିଲା, ଏହା ପଚାରିବ। ବସୁଦେବଙ୍କୁ ବି ପଚାରିବ। ଏତିକି କହି ଗାନ୍ଧାରୀ ତଳେ ପଡ଼ିଯାଆନ୍ତି। କୃଷ୍ଣ ତାଙ୍କୁ ସମ୍ଭାଳି ନେଇ ତାଙ୍କ ଲୁହ ପୋଛି ଦେଲେ। କୋହଭରା କଣ୍ଠରେ ଗାନ୍ଧାରୀ ପୁଣି କହିଲେ, କୃଷ୍ଣ, ତୁମ ମା ଛଅଟି ପୁତ୍ର ହରାଇଥିଲେ, କିନ୍ତୁ ମୁଁ ମୋର 100 ପୁତ୍ର ହରାଇ ଦେଇଛି। କୃଷ୍ଣ କରୁଣ ସ୍ୱରରେ ଉତ୍ତର ଦେଲେ, ମାତେ, କୌରବମାନେ ନିଜେ ସେହି ମାର୍ଗ ବାଛିଥିଲେ, ଯାହାର ଅନ୍ତ କେବଳ ବିନାଶ ହିଁ ଥିଲା। ମୁଁ କାହାର କର୍ମ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବି ନାହିଁ। କର୍ମର ଫଳ ତ ପ୍ରତ୍ୟେକଙ୍କୁ ଭୋଗିବାକୁ ହିଁ ପଡ଼ିଥାଏ। ଅଶ୍ରୁପୂର୍ଣ୍ଣ ନୟନରେ କୃଷ୍ଣଙ୍କୁ ଚାହିଁ ଗାନ୍ଧାରୀ କହିଲେ, ହଁ, ଏହା କହିବା ସହଜ କେଶବ, କିନ୍ତୁ ଜଣେ ମା ପାଇଁ ତାର ପୁତ୍ର ହିଁ ସର୍ବସ୍ୱ ହୋଇଥାଏ, ସେ ଯୋଗ୍ୟ ହେଉ ବା ଅଯୋଗ୍ୟ। ମାର ମମତା ଉପରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ଲୋକେ କହନ୍ତି, ତୁମେ ଆଦି ବ୍ରହ୍ମ ଅଟ। କିନ୍ତୁ ଅଟ ତ ଜଣେ ପୁରୁଷ, ଯାହାର ହୃଦୟ ବଜ୍ର ଭଳି କଠୋର ହୋଇଥାଏ। ମାତା ପାର୍ବତୀ ମଧ୍ୟ ନିଜ ପୁତ୍ର ଗଣେଶଙ୍କ ଶୋକ ସହ୍ୟ କରିପାରି ନଥିଲେ। ହେ କୃଷ୍ଣ, କେବେ ମା ହୋଇ ଦେଖିବ, ସେତେବେଳେ ଜାଣିବ ଯେ ତୁମର ଗୀତା ଜ୍ଞାନ ମମତା ଆଗରେ କେତେ ତିଷ୍ଠି ପାରୁଛି। ଯଦି ମୋହ, ମମତା ଅଜ୍ଞାନ ଅଟେ, ତେବେ ତୁମେ ଏ ସଂସାରର ରଚନା ହିଁ କାହିଁକି କଲ? କେବଳ ଜ୍ଞାନୀମାନଙ୍କର ଏକ ଲୋକ ତିଆରି କରିଦେଇଥାନ୍ତ। ମୋହ ଏବଂ ମମତାର କଣ ଆବଶ୍ୟକତା ଥିଲା? ତୁମେ ମଧ୍ୟ ଜାଣିଛ, ତୁମର ଜ୍ଞାନ ନିରସ, ନିର୍ଜୀବ ଏବଂ ଏତେ କଠୋର ଯଥାର୍ଥବାଦୀ ଯେ ତାହା ଦ୍ୱାରା ସଂସାର ଚାଲିପାରିବ ନାହିଁ। ସେଥିପାଇଁ ତୁମେ ନିଜେ ମୋହ ଏବଂ ମମତାର ସାହାରା ନେଇଥାଅ। ସେତିକି ବେଳେ ସେଠାରେ ପାଣ୍ଡବମାନେ ପହଞ୍ଚି ଯାଇଥିଲେ। କୃଷ୍ଣ ଇଶାରାରେ ସେମାନଙ୍କୁ ହଟାଇବାକୁ ଚାହିଁଲେ, କିନ୍ତୁ ଯୁଧିଷ୍ଠିର ପାଖକୁ ଆସି କହିଲେ, ବଡ଼ ମା, ଆମେ ଆପଣଙ୍କର ଅପରାଧୀ। ଯଦି ସମ୍ଭବ ହୁଏ, ତେବେ ଆମକୁ କ୍ଷମା କରିଦିଅନ୍ତୁ। ଯୁଧିଷ୍ଠିରଙ୍କ କଥା ଶୁଣିବା ମାତ୍ରେ ଗାନ୍ଧାରୀଙ୍କ କ୍ରୋଧ ପ୍ରଜ୍ୱଳିତ ହୋଇଉଠେ। ତାଙ୍କର ମନେ ପଡ଼ିଯାଏ ଦୁର୍ଯ୍ୟୋଧନର ଭଙ୍ଗା ଜଙ୍ଘ, ଦୁଃଶାସନର ଚିରା ଛାତି ଏବଂ ରକ୍ତ ପିଉଥିବା ଭୀମ। କୃଷ୍ଣ ବୁଝିଯାଆନ୍ତି ଯେ ଗାନ୍ଧାରୀ ଅଭିଶାପ ଦେବାକୁ ଯାଉଛନ୍ତି। ତେଣୁ ବ୍ୟଙ୍ଗପୂର୍ବକ କହିଲେ, ହେ ମାତା, ସେହି ଜଙ୍ଘ ଭାଙ୍ଗିବା ଆବଶ୍ୟକ ଥିଲା, ଯିଏ ଆପଣଙ୍କ ବୋହୂଙ୍କୁ ଅପମାନିତ କରିଥିଲା। ସେହି ଛାତିକୁ ଚିରିବା ଅନିବାର୍ଯ୍ୟ ଥିଲା, ଯିଏ ଦ୍ରୌପଦୀଙ୍କ କେଶ ଛୁଇଁବାର ଦୁଃସାହସ କରିଥିଲା। ସେମାନଙ୍କର ବିନାଶ ଆବଶ୍ୟକ ଥିଲା, ନଚେତ୍ ମନୁଷ୍ୟ ଏହି କୁକର୍ମ ଗୁଡ଼ିକୁ ଆଦର୍ଶ ମାନି ନେଇଥାନ୍ତେ ଏବଂ ତାପରେ ସୁସଭ୍ୟ ସମାଜର କଳ୍ପନା ମଧ୍ୟ ଅସମ୍ଭବ ହୋଇଯାଇଥାନ୍ତା। ହେ ମାତା, ଆପଣ ଯେଉଁମାନଙ୍କ ପାଇଁ ଶୋକ କରୁଛନ୍ତି, ସେମାନେ ଶୋକର ଅଧିକାରୀ ନୁହନ୍ତି। କ୍ରୋଧରେ ଥରୁଥିବା ଗାନ୍ଧାରୀ କଠୋର ସ୍ୱରରେ କହିଲେ, ହେ ଯାଦବ, ହେ ମାଧବ, ମୁଁ ଶିବଭକ୍ତ ଗାନ୍ଧାରୀ। ମୋର ପତିବ୍ରତା ଧର୍ମରୁ ସଞ୍ଚିତ ପୁଣ୍ୟ ବଳରେ ତୁମକୁ ଅଭିଶାପ ଦେଉଛି। ଯେପରି କୁରୁବଂଶର ବିନାଶ ହେଲା, ସେହିପରି ସମ୍ପୂର୍ଣ୍ଣ ଯଦୁବଂଶର ମଧ୍ୟ ବିନାଶ ହେଉ। ଏକ ଶାନ୍ତ ହସ ସହିତ କୃଷ୍ଣ କହିଲେ, ମାତେ, ଏହି ଅଭିଶାପ ଆପଣ ମୋତେ ନୁହେଁ, ନିଜକୁ ଦେଇଛନ୍ତି। ଆପଣ ନିଜ 100 ପୁତ୍ରଙ୍କ ଶୋକ ସମ୍ପୂର୍ଣ୍ଣ ମଧ୍ୟ କରିପାରିନାହାନ୍ତି ଏବଂ ଆପଣ ଆଉ ଏକ ପୁତ୍ରକୁ ନିଜଠାରୁ ଛଡ଼ାଇ ନେଲେ। ମାତେ, ଆପଣ କଣ ମୋ ଶବ ଦେଖିପାରିବେ? ମୋତେ ଆପଣଙ୍କ ଅଭିଶାପ ସ୍ୱୀକାର କରୁଛି, କାରଣ ନା ମୋର ଜନ୍ମ ଅଛି, ନା ମୃତ୍ୟୁ। ମୋର ଏହି ଶରୀର ପ୍ରତି କୌଣସି ପ୍ରେମ ନାହିଁ, କିନ୍ତୁ ମାତେ, ଆପଣଙ୍କର ଏହି ଶରୀର ସହିତ ପ୍ରେମ ଅଛି। ଏବଂ ଆପଣ ନିଜକୁ ପୁଣିଥରେ ଦୁଃଖ ସାଗରରେ ବୁଡ଼ାଇ ଦେଲେ। କୃଷ୍ଣଙ୍କ କଥା ଶୁଣି ଗାନ୍ଧାରୀ ପଶ୍ଚାତାପ କରୁଥିଲେ, ହେ ଗୋବିନ୍ଦ, ମୁଁ କୁରୁବଂଶକୁ ତ ବଞ୍ଚାଇ ପାରିଲି ନାହିଁ, ଅତିକମ୍ରେ ଯଦୁବଂଶକୁ ବଞ୍ଚାଇ ଦିଅ। ମୁଁ ଭିକ୍ଷା ମାଗୁଛି ମାଧବ, ଏବେ ଆଉ ପୁତ୍ରମାନଙ୍କ ଶବ ମୁଁ ଦେଖିବାକୁ ଚାହୁଁନାହିଁ। କୃଷ୍ଣ କରୁଣ କିନ୍ତୁ ଦୃଢ଼ ସ୍ୱରରେ କହିଲେ, ମାତେ, ମୁଁ ନା କୁରୁବଂଶର କର୍ମରେ ହସ୍ତକ୍ଷେପ କରିଛି ନା ଯଦୁବଂଶର, କେବଳ କର୍ମ କ୍ଷେତ୍ରରେ କରିବି। ଯଦୁବଂଶୀମାନେ ମଧ୍ୟ ନିଜ କର୍ମର ଫଳ ଭୋଗିବେ, ଯେପରି କୁରୁବଂଶୀମାନେ ଭୋଗିଲେ। ମୁଁ କୌଣସି ବି ପରିସ୍ଥିତିରେ ଧର୍ମର ତ୍ୟାଗ କରିପାରିବି ନାହିଁ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍, ସେୟାର, ମନ୍ତବ୍ୟ ସହିତ ଆମର ସତ୍ୟ ଗାଇଡର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀ କୃଷ୍ଣ।